ବାମୁଣ ଗାଧୁଆ ଗଉଡ଼ ଗାଧୁଆ ନା କ'ଣ? ଏଇଟା କି ଫୁଲ? ନାଲି ଫୁଲ। ଏଇଟା କି ଧଳା ଫୁଲ କି? ଧଳା ଫୁଲ। ହଁ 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 ହଁ। ଏଇଟା କେତେ ପାଖୁଡ଼ିଆ? ଏଇଟା 8 ପାଖୁଡ଼ିଆ। 8 ପାଖୁଡ଼ିଆ ବେଶୀ ହବ। ଗଣିଲ ଟିକେ ଦେଖିଲା। ରହିଥା ଗଣିଆ ଟିକେ ଗଣିଲ। ଗଣୁନ। 12 ପାଖୁଡ଼ିଆ ନାଲି ଫୁଲ। 16। ହଁ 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 ହଁ। କେଉଁ ପଟେ? ଏଠି ଗୋଟେ ଅଛି। ହେଇ ଏଠି ଏଠି ଉପରେ ଗୋଟେ ଏଇଠି। ଏଇପଟେ ଗୋଟେ ଅଛି। ଏପଟେ ଏପଟେ ଏଠି ଏଠି। ଆଉ ନାହିଁ ନା? ଉପରେ ଗୋଟେ ଅଛି ନା? ସେଇଟା ଖରାପ ହେଇଯାଇଛି। ପୋକ ଲାଗିଯାଇଛି। ପୋକ ଲାଗିଯାଇଛି ନା? ଟଗର ଫୁଲ ସବୁ ତୋଳା ହେଇଗଲା। ଓହୋ ସେଠି ଯେଉଁ ସେଇଟା ନୂଆ ଭେରାଇଟି ଫୁଲ ନା କ'ଣ? ଏଠି ଏଠି। এইটা মামু কি ফুল? ଏଇଟା ଫୁଲ ମୁଁ ବି ଜାଣିନି ନା କ'ଣ? ମୁଁ ବି ଜାଣିନି। ହଁ ଠିକ୍ ଅଛି। ମାମୁଁ କହିଲେ ଏଇଟା କମେଣ୍ଟରେ ଆପଣମାନେ କୁହନ୍ତୁ ଏଇଟା କି ଫୁଲ। ମାମୁଁ ବି ଜାଣିନାହାନ୍ତି, ମୁଁ ବି ଜାଣିନି ଏ ଫୁଲର ନାଁ କ'ଣ। ଏ ଗୁଡ଼ାଏ କଢ଼ ହେଇଛି ନା? ଏଇଟା ମାମୁଁ ବର୍ଷ 12 ମାସ ଫୁଟେ ନା ସିଜିନ୍ ଅନୁସାରେ ଏଇଟା ଫୁଟେ? ଶୀତ ଦିନ ଅଧିକା ଫୁଟେ। ଓହୋ ହଁ। ଗଳି ପଇଲା। ତାକୁ ଆଉ ଉଠାଅନି। ସେ ଯେଉଁଠି ଲାଗିଛି